ତ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଆଇପିଏଲ୍ର ଅକ୍ସନ୍ ସମାପ୍ତ ହୋଇସାରିଛି। ବର୍ତ୍ତମାନ ଅକ୍ସନ୍ ସମାପ୍ତ ହେବା ପରେ ସବୁ ଦଳମାନେ ନିଜ ନିଜର ସ୍କ୍ୱାଡ୍ ବନେଇ ସାରିଛନ୍ତି। ତ ବର୍ତ୍ତମାନ ସମସ୍ତେ ନିଜ ନିଜର ସ୍କ୍ୱାଡ୍ ବାଛି ନେଇ ସାରିବା ପରେ ଏଥିମଧ୍ୟରୁ କେଉଁ ଚାରୋଟି ଦଳର ସ୍କ୍ୱାଡ୍ ସବୁଠାରୁ ଷ୍ଟ୍ରଙ୍ଗ ଲାଗୁଛି ଏବଂ କେଉଁ ଚାରୋଟି ଦଳ ଏଥର କ୍ୱାଲିଫାଏ କରିବେ 2025 ଆଇପିଏଲ୍ ଏବଂ ଚାମ୍ପିୟନ ହେବାର ଦମ୍ ରଖିଛନ୍ତି, ତାକୁ ନେଇକି ଭାରି ଜୋରସେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତ ଆସନ୍ତୁ, ଆମେ ବି ଗୋଟେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଏଥର କେଉଁ ଚାରୋଟି ଦଳ କ୍ୱାଲିଫାଏ କରିବେ ଏବଂ ସେ ଚାରୋଟି ଦଳ ମଧ୍ୟରେ ଆର୍ସିବି ଦଳ ଅଛି କି ନାହିଁ, ଯଦି ଅଛି ତାହେଲେ ଆର୍ସିବି କାହିଁକି କ୍ୱାଲିଫାଏ କରିବ, ସେସବୁ କାରଣ ଆସନ୍ତୁ ଜାଣିବା। ତେଣୁକରି ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ଟିଏ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ଦଳର ସ୍କ୍ୱାଡ୍କୁ ଦେଖିଲା ପରେ ଏମିତି ଲାଗୁଛି, ଏଥିମଧ୍ୟରୁ ଚାରୋଟି ଦଳ ଅଛନ୍ତି ଯାହାଙ୍କ ସ୍କ୍ୱାଡ୍କୁ ହରାଇବା ଭାରି କଷ୍ଟ ହୋଇଯିବ। ସେ ତାଙ୍କର ଏବର୍ଷ ସ୍କ୍ୱାଡ୍ ଯେମିତି ବନେଇଛନ୍ତି, ସେମାନେ ଆଇପିଏଲ୍ ଚାମ୍ପିୟନ ହେବାର ନିଜ ପାଖରେ ଏଥର ଦମ୍ ରଖୁଛନ୍ତି। ସେ ଚାରୋଟି ଦଳ ହେଉଛନ୍ତି, ପ୍ରଥମରେ ଆସୁଛି ମୁମ୍ବାଇ ଇଣ୍ଡିଆନ୍ସ, ଦ୍ୱିତୀୟରେ ଆସୁଛି ଗୁଜୁରାଟ ଟାଇଟାନ୍ସ, ତୃତୀୟରେ ଆସୁଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁ ଏବଂ ଚତୁର୍ଥରେ ଆସୁଛି ମୁମ୍ବାଇକି ଛାଡ଼ିକି ଆଉ ସବୁ ଦଳର ବାପା ଚେନ୍ନାଇ ସୁପର କିଙ୍ଗସ୍। ତ ଏହି ଚାରୋଟି ଦଳ ଏବର୍ଷ 2025 ଆଇପିଏଲ୍ରେ ଚାମ୍ପିୟନ ହେବାର ଦମ୍ ରଖିଛନ୍ତି। ତ ଏମାନଙ୍କ ମଧ୍ୟରୁ ଆଜି ଆମେ ଆର୍ସିବି ଦଳ ବିଷୟରେ ଟିକେ ଚର୍ଚ୍ଚା କରିବା। ଆର୍ସିବି ଦଳ ପାଖରେ ଏମିତି କ'ଣ ଅଛି ଯେ ସେ ଏବର୍ଷ ଚାମ୍ପିୟନ ହେଇପାରିବ? କ'ଣ ହେଉଛି ସେ ତିନୋଟି ବଡ଼ କାରଣ ଯାହା ପାଇଁ ଏଥର ଆର୍ସିବି ଚାମ୍ପିୟନ ହେବାର ଦମ୍ ରଖିଛି? ତେଣୁକରି ଆସନ୍ତୁ, ଗୋଟି ଗୋଟି କରି କାରଣ ଜାଣିବା ଏବଂ ତିନି ନମ୍ବର କାରଣଟି ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ। ତେଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆମେ ପ୍ରଥମ କାରଣ ବିଷୟରେ କଥା ହେବା, ତାହେଲେ ଏଥର ଆର୍ସିବି ପାଖରେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଅଛି, ଯେଉଁଟା ହେଉଛି ଆର୍ସିବି ପାଖରେ ଏଥର ଧୂଆଁଧାର ଫିନିସର ଅଛନ୍ତି। ଗୋଟେ ଆଇପିଏଲ୍ ଚାମ୍ପିୟନ ହେବା ପାଇଁ କ'ଣ ଦରକାର? ଧୂଆଁଧାର ଫିନିସର, ଡେଥ୍ ଓଭରରେ ବୋଲିଂ କରିବାର ଥିବା ଭଲ ବୋଲର ଆଉ ଓପନର ମାନେ ଧୂଆଁଧାର ଷ୍ଟାର୍ଟିଂ ଦେଉଥିବେ। ଯଦି ଏ ତିନୋଟି ଜିନିଷ ଥିବ, ତାହେଲେ ଗୋଟେ ଟିମ୍ ଆଇପିଏଲ୍ ଚାମ୍ପିୟନ ହେଇପାରିବ, ଯେମିତି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଥିଲା। ତ ସେଇଭଳି ଏଥର ଆର୍ସିବି ପାଖରେ ଦୁଇ ଜଣ ବଢ଼ିଆ ଫିନିସର ଅଛନ୍ତି। ସିଏ ହେଉଛନ୍ତି ଲିଆମ୍ ଲିଭିଙ୍ଗଷ୍ଟନ୍ ଆଉ ଟିମ୍ ଡେଭିଡ୍। ତ ଲିଆମ୍ ଲିଭିଙ୍ଗଷ୍ଟନ୍ ଆଉ ଟିମ୍ ଡେଭିଡ୍ ଦୁଇ ଜଣ ଖତରନାକ ଫିନିସର। ଖାସ କରି ଲିଆମ୍ ଲିଭିଙ୍ଗଷ୍ଟନ୍, ସେ ଯଦି ତାଙ୍କ ଦିନରେ ଚାଲିବେ ନା, ତ ତାଙ୍କ ଦମ୍ରେ ଏକିଟିଆ ସେ ଆର୍ସିବିକି ତିନିଟା କି ଚାରିଟା ମ୍ୟାଚ୍ ଜିତେଇବାର ତାକତ ରଖିଛନ୍ତି। ତା ସହିତ ଲିଆମ୍ ଲିଭିଙ୍ଗଷ୍ଟନ୍ ଟିକେ ବୋଲିଂ ଅପସନ୍ ବି ଦେଉଛନ୍ତି। ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍କୁ ସେ ଲେଗ୍ ସ୍ପିନ୍କୁ ପକାଇଦେବେ ଏବଂ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍କୁ ସେ ଅଫ୍ ସ୍ପିନ୍ ପକାଇବା ଜାଣିଛନ୍ତି। ତ ଏଥିସହିତ ଲିଆମ୍ ଲିଭିଙ୍ଗଷ୍ଟନ୍ ଆର୍ସିବି ପାଇଁ ଗୋଟେ ବେଷ୍ଟ ବା ହେଇକି ରହିଛନ୍ତି ଏବଂ ଆର୍ସିବି ଦଳକୁ ଆସିକି ଲିଆମ୍ ଲିଭିଙ୍ଗଷ୍ଟନ୍ ବି ନିଜେ କହିଛନ୍ତି ଯେ ପୂର୍ବ ଟିମ୍ ଯେଉଁ ମୁଁ ପଞ୍ଜାବରେ ଥିଲି, ତାଠାରୁ ଭଲ ହେଉଛି ଆର୍ସିବି ଦଳ ଏବଂ ଆର୍ସିବିର ଫ୍ୟାନ୍ ବେସ୍ ପ୍ରବଳ, ତେଣୁକରି ଆର୍ସିବିରେ ଖେଳିବାକୁ ବହୁତ ମଜା ଆସିବ। ତ ଆର୍ସିବିର ଏଥର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି, ଯେଉଁଟା ହେଉଛି ଆର୍ସିବି ପାଖରେ ଗୋଟେ ବଢ଼ିଆ ଫିନିସର ପଳେଇ ଆସିଛି ଏବଂ ତା ସହିତ ଟିମ୍ ଡେଭିଡ୍ ବି ଅଛନ୍ତି ଲିଆମ୍ ଲିଭିଙ୍ଗଷ୍ଟନ୍ଙ୍କ ସାଙ୍ଗରେ। ଆଉ ଟିମ୍ ଡେଭିଡ୍ ବଡ଼ ବଡ଼ ଛକା ମାରିବାର ତାକତ ରଖିଛନ୍ତି ଆଉ ଆର୍ସିବିର ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ତାଙ୍କୁ ବଢ଼ିଆ ସୁଟ୍ କରିବ। ତ ଏହାପରେ ଆମେ ଯିବା ଦ୍ୱିତୀୟ କାରଣ ଉପରକୁ। ଦ୍ୱିତୀୟ କାରଣଟି କ'ଣ ରହିଛି? ଦ୍ୱିତୀୟ କାରଣଟି ହେଉଛି ଯେ ଆର୍ସିବି ପାଖରେ ଏଥର ଡେଥ୍ ଓଭରରେ ବୋଲିଂ କରିବା ପାଇଁ ବୋଲର ଅଛନ୍ତି। ଆର୍ସିବି ଦୁଇ ଜଣ ବଢ଼ିଆ ବଢ଼ିଆ ବୋଲରକୁ କିଣିଛି ଏଥର ଆଇପିଏଲ୍ ଅକ୍ସନରେ, ଯେଉଁଟା ମୁଁ କହିବି ଆର୍ସିବି ତାର 17 ବର୍ଷ ଇତିହାସରେ ଯାହା କରିପାରିନଥିଲା, ଏଥର ସିଏ କରିଛି। ହଁ, ସେ ବୋଲର ହେଉଛନ୍ତି ଭୁବନେଶ୍ୱର କୁମାର ଆଉ ଜସ୍ ହାଜେଲଉଡ୍। ଏଇ ଦୁଇ ଜଣଙ୍କୁ ଯେଉଁ ଆର୍ସିବି ଏଥର କିଣିଛି, ଏଇ ଦୁଇ ଜଣ ଆର୍ସିବିକୁ ଏଥର ଚାମ୍ପିୟନ କରାଇବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବେ। ଖାସ କରି ଭୁବନେଶ୍ୱର କୁମାର, ସେ ପାୱାର ପ୍ଲେରେ ଖତରନାକ ବୋଲିଂ କରିବେ। ତାଙ୍କ ସହିତ ଜସ୍ ହାଜେଲଉଡ୍ ଯଦି ମିଶିଯିବେ, ତ ଦୁଇ ଜଣ ଯାକ ପାୱାର ପ୍ଲେରେ ୱିକେଟ୍ ଟେକିଂ ନେବାର କ୍ଷମତା ରଖିଛନ୍ତି। ତାପରେ ଡେଥ୍ ଓଭର ଯେତେବେଳେ ଆସୁଛି, ସେତେବେଳେ ଜସ୍ ହାଜେଲଉଡ୍ ରହିଲେ ଡେଥ୍ ଓଭରରେ ବୋଲିଂ କରିବା ପାଇଁ ଏବଂ ତାଙ୍କ ସହିତ ରହିବେ ୟଶ ଦୟାଲ। ତ ଏହି ଯେଉଁ ବୋଲିଂ କମ୍ବିନେସନଟି ଏଥର ଆର୍ସିବି ପାଇଛି, ସେଇଟା ଆର୍ସିବି ପାଖରେ ଆଗରୁ କେବେ ନଥିଲା। ତେଣୁକରି ଏଇ ବୋଲିଂ କମ୍ବିନେସନ୍ ପାଇଁ ଆର୍ସିବି ଏଥର ଚାମ୍ପିୟନ ହେବାର ସ୍ୱପ୍ନ ନିଶ୍ଚିତ ଭାବରେ ଦେଖିପାରିବ। ତାପରେ ଆମେ ଯିବା ତୃତୀୟ କାରଣ ଉପରକୁ। ତୃତୀୟ କାରଣଟି କ'ଣ ରହିଛି? ଆପଣମାନେ ଯଦି ପୂର୍ବରୁ ଆର୍ସିବିର ଜଣେ ଫ୍ୟାନ୍, ଆର୍ସିବି ଟିମ୍କୁ ଯଦି ଫଲୋ କରି ଆସୁଥିବେ, ତାହେଲେ ଆପଣମାନେ ଜାଣିଥିବେ ଆର୍ସିବି କେବଳ ଆଗରୁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ଙ୍କ ଉପରେ ଡିପେଣ୍ଡ କରୁଥିଲା। ଜଣେ ଥିଲେ ବିରାଟ କୋହଲି ଆଉ ଜଣେ ଥିଲେ AB de Villiers, Abraham Benjamin de Villiers. କିନ୍ତୁ ଡିଭିଲିୟର୍ସ ଚାଲିଗଲା ପରେ ଆର୍ସିବି କେବଳ ବିରାଟ କୋହଲିଙ୍କ ଉପରେ ଏକୁଟିଆ ନିର୍ଭର କରୁଥିଲା। ତେଣୁକରି ଏଥର କିନ୍ତୁ ଆଉ ବିରାଟ କୋହଲିଙ୍କ ଉପରେ ଏକୁଟିଆ ନିର୍ଭର କରିବାକୁ ପଡ଼ିବ ନାହିଁ, କାରଣ ଆର୍ସିବି ତାହେଲେ ମିଡ଼ିଲ୍ ଅର୍ଡ଼ର ଏଥର ପୁରା ସର୍ଟେଡ୍ କରିସାରିଛି। ମିଡ଼ିଲ୍ ଅର୍ଡ଼ରରେ ଆର୍ସିବି ବଢ଼ିଆ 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 ପ୍ଲେୟାରକୁ ଏଥର ରଖିଛି ଯେ ଯେଉଁମାନେ ବିରାଟ କୋହଲିଙ୍କ ଉପରେ ଏତେ ପ୍ରେସର ଆଉ ପକାଇବେ ନାହିଁ। ବିରାଟ କୋହଲି ଉପରେ ପୁରା ଖୋଲା ହୃଦୟରେ ବ୍ୟାଟିଂ କରିବେ। ତାପରେ ତଳ ଆଡ଼କୁ ଯେଉଁମାନେ ରହିଲେ, ସେମାନେ ବି ବିପକ୍ଷ ଟିମ୍ର ବୋଲରମାନଙ୍କୁ ଧୋଇବାରେ ତାକତ ରଖିଛନ୍ତି। ତଳେ କିଏ କିଏ ରହିଲେ? ରହିଲେ ରଜତ ପାଟିଦାର ରହିଲେ, ତାଙ୍କ ସହିତ ଲିଆମ୍ ଲିଭିଙ୍ଗଷ୍ଟନ୍ ରହିଲେ, ତାଙ୍କ ସହିତ ଟିମ୍ ଡେଭିଡ୍ ରହିଲେ ଏବଂ ତାଙ୍କ ସହିତ ଅଲରାଉଣ୍ଡର କୃଣାଲ ପାଣ୍ଡିଆ ରହିଲେ। ତ ଏଇ ଯେଉଁ ଚାରିଜଣ ବ୍ୟାଟ୍ସମ୍ୟାନ୍ ଆର୍ସିବି ଏଥର କିଣିଛି ମିଡିଲ୍ ଅର୍ଡ଼ରକୁ ତାଙ୍କର ଭର୍ତ୍ତି କରିବା ପାଇଁ, ଏଇ ଚାରିଜଣ ନିଜ ନିଜ ଦମ୍ରେ ମ୍ୟାଚ୍ ଜିତାଇବାର ତାକତ ରଖିଛନ୍ତି ଏବଂ ଏଇ ଚାରିଜଣ ଏଥର ବିରାଟ କୋହଲିଙ୍କ ଉପରୁ ପ୍ରେସର କମେଇବେ, ଯାହାଫଳରେ ବିରାଟ କୋହଲି ଆହୁରି ଭଲରେ ଖେଳିପାରିବେ। ଏବଂ ବିରାଟ କୋହଲି ଯେତେ ଭଲରେ ଖେଳିବେ, ଆର୍ସିବି ପାଇଁ ସେତେ ଭଲ। କାହିଁକିନା ଆର୍ସିବିର ଦିଲ୍, ଧଡ଼କନ ସବୁ କିଛି ବିରାଟ କୋହଲି। ବିରାଟ କୋହଲିଙ୍କୁ ଯଦି ଖୋଲିଦେବେ ନା, ଆର୍ସିବି ଫ୍ୟାନ୍ ମାନେ ଆର୍ସିବିକି ବି ସପୋର୍ଟ କରିବେନି। ଆର୍ସିବିକି ମାନେ କେହି ବାସି ଡ୍ୟାସ୍ରେ ବି ପଚାରିବେ ନାହିଁ ଆଉ। ତ ଯେହେତୁ ଆର୍ସିବି ତାର ଏଥର ଏଇ ତିନୋଟି ବଡ଼ ପ୍ରୋବ୍ଲେମ୍ ଉପରେ କାମ କରିଛି, ତେଣୁକରି ଏଥର ଆର୍ସିବି କ୍ୱାଲିଫାଇ କରିବାର ପୁରା ତାକତ ରଖିଛି। ଏବଂ ଚାମ୍ପିୟନ୍ ହେବା ପାଇଁ କୌଣସି ଗୋଟିଏ ପ୍ଲେୟାରକୁ ସେଦିନ ଦିନ ଭଲ ରହିବା ଦରକାର। ଯେମିତି ଆମର ଥିଲା 2016ରେ ଯେଉଁ ଆର୍ସିବି ଫାଇନାଲ୍ ଯାଇଥିଲା, ଆପଣମାନଙ୍କର ଯଦି ମନେ ଥିବ, ବେନ୍ କଟିଂ ଏଇ ପ୍ଲେୟାରଟାକୁ ମନେ ରଖିଛନ୍ତି? ସେଦିନ ମାନେ ତାଙ୍କ ଜୀବନର ସବୁଠାରୁ ବଡ଼ ଇନିଂସ ସେ ଖେଳି ଦେଇକି ପଳେଇଗଲେ ଏବଂ ଆର୍ସିବିକି ଫାଇନାଲ୍ ହରେଇ ଦେଇକି ପଳେଇଗଲେ। ଆର୍ସିବି ଫ୍ୟାନ୍ ମାନେ ଏଇଟା କେବେ ବି ଭୁଲିବେ ନାହିଁ। ମୁଁ ସେଥିପାଇଁ କହୁଛି, ଫାଇନାଲରେ ଚାମ୍ପିୟନ୍ ହେବା ପାଇଁ ଯେକୌଣସି ଗୋଟିଏ ପ୍ଲେୟାର ଯଦି ଦିନ ଭଲ ହେଇଗଲା ନା, ତାହେଲେ ସିଏ ଆପଣଙ୍କୁ ଚାମ୍ପିୟନ୍ କରିଦେଇକି ପଳେଇଯିବ। ତ ଆର୍ସିବି ଏଥର ତାର ସ୍କ୍ୱାଡ୍ ଅନୁସାରେ କ୍ୱାଲିଫାଏ କରିବାର ପୁରା ମାନେ ଦମ୍ ରଖିଛି। କିନ୍ତୁ ଚାମ୍ପିୟନ୍ ହେବା ପାଇଁ ସେଦିନ କୌଣସି ନା କୌଣସି ଗୋଟେ ଖେଳାଳିଙ୍କୁ ପୁରା ଆଉଟ୍ ଅଫ୍ ସିଲାବସ୍ରୁ ଆସିବାକୁ ପଡ଼ିବ ଯେ ଏବଂ ତା କ୍ୟାରିୟରର ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଦେବାକୁ ପଡ଼ିବ, ତାହେଲେ ଯାଇକି ଆର୍ସିବି ଚାମ୍ପିୟନ୍ ହୋଇପାରିବ। ଏବଂ ମୋତେ ଲାଗୁଛି ଏଥର ସେ ଖେଳାଳି ହେବେ ଭୁବନେଶ୍ୱର କୁମାର। ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଏଥର ଆର୍ସିବି ଦଳ ଚାମ୍ପିୟନ୍ ହେବ କି ନାହିଁ, ଆପଣମାନେ କ'ଣ ଭାବୁଛନ୍ତି? ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣମାନଙ୍କର ରାୟ ଜଣାନ୍ତୁ ଏବଂ ଏଥିସହିତ ଆମର ଏହି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ।